ତିନି ରାଜ୍ୟରେ ବିଜେପି ବିଜୟୀ ହେବା ପରେ ଓଡ଼ିଶା ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜୟର ପର୍ବ ଉତ୍ସବ ମନାଉଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ବିଧାୟକ ନେତା ଓ କର୍ମୀ ବାଜା ବଜାଇ ନାଚିବା ସହ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ତିନି ରାଜ୍ୟରେ ବିଜୟୀ ହେବା ପରେ ବିଜେପି ନେତା ଓ କର୍ମୀଙ୍କ ମନୋବଳ କେମିତି ଅଛି ଏହି ଦୃଶ୍ୟ ତାର ସଙ୍କେତ ଦେଉଛି ତେବେ ଓଡ଼ିଶା ରାଜନୀତିକୁ ବିଜେପିର ଏହି ବିଜୟ ଓ ବିଜେପି ନେତା କର୍ମୀଙ୍କ ଜୋଶ କେତେ ପ୍ରଭାବିତ କରିବ ତାହା ସ୍ପଷ୍ଟ ହୋଇନଥିଲେ ବି ଆରମ୍ଭ ହୋଇଯାଇଛି ଆଲୋଚନା ଆଉ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ତାର ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ରାଇବଣିଆରୁ ରାଜମହେନ୍ଦ୍ରୀ ପର୍ଯ୍ୟନ୍ତ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ସାରା ଉତ୍କଳ ଭୂମିରେ ଭାରତୀୟ ଜନତା ପାର୍ଟିର ବିଜୟ ବିଜୟନ୍ତି ଉଡ଼ିବ ନୂଆ ଇତିହାସ ନିର୍ମାଣ ହେବ ଏହାର ପ୍ରତିଫଳନ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ ମିଲକର ସାରେ ଜୁଗ୍ନୁ କହତେ ଥେ କି ସୂରଜ କୋ ଉଗନେ ନହି ଦେଙ୍ଗେ ସୂରଜ ଉଗା ଭି ଔର ସୂରଜ ମେ ପହଲେ ସେ ଜ୍ୟାଦା ଚମକ ଭି ହେ ସେହିପରି ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ବିଆର୍ଏସ୍କୁ କଂଗ୍ରେସ ପରାଜିତ କରିବା ଭିନ୍ନ ବାର୍ତ୍ତା ଦେଉଛି ଜାତୀୟ ଦଳ କଂଗ୍ରେସ ତେଲେଙ୍ଗାନା ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଦଳକୁ ହରାଇବା ପରେ ରାଜନୀତିରେ ସବୁକିଛି ସମ୍ଭବ ବୋଲି କୁହାଯାଉଛି ତେବେ ଓଡ଼ିଶା ଉପରେ ଏହି ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ବିଧାୟକ ଓଡ଼ିଶାର ନେତୃତ୍ୱ ତ ଲୋକମାନେ ନେଇଛନ୍ତି ଦୁଇ ନମ୍ବର ଜାଗା ପଞ୍ଚାୟତ ଦାୟିତ୍ୱ ବିଜେପିର ଥିଲା ଏକ ନମ୍ବର କରିବା ଦାୟିତ୍ୱ ହେଉଛି ଲୋକଙ୍କର ଲୋକ ଦାୟିତ୍ୱ ନେଇଛନ୍ତି ଲୋକ ଭୋଟ ଲୋକମାନେ ସରକାର ପରିବର୍ତ୍ତନ କରିବେ 2024ରେ କେନ୍ଦ୍ରରେ ମଧ୍ୟ ଏବଂ ରାଜ୍ୟରେ ମଧ୍ୟ ଗୋଟିଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁଟା ହେବ ସେଥିରେ ରାଜ୍ୟରେ ଥିବା ବିଜେଡି ସରକାର ତାର ପତନ ହେବ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ତାହାର ମଧ୍ୟରେ ଆଣ୍ଟି ଇନକମ୍ବେନ୍ସିରେ ଫେଲ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ହେବାର ସଙ୍ଗେ ସଙ୍ଗେ କେନ୍ଦ୍ରରେ ମଧ୍ୟ ସେ ଜାଗାରେ କଂଗ୍ରେସ ନେତୃତ୍ୱରେ ସରକାର ଗଠନ ହେବ ଯେଉଁମାନେ ନ୍ୟାସନାଲ ପାର୍ଟିରେ ସେମାନେ ନିର୍ବାଚନ ଲଢୁଛନ୍ତି ତାହାର ଗୋଟେ କଥା ଅଲଗା କଥା ଓଡ଼ିଶାରେ ତାର ପ୍ରଭାବ ସାମାନ୍ୟତମ କିଛି କଥା ନାହିଁ ଆଉ ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି ଦୀର୍ଘ 23 ବର୍ଷ ହେଲା ଓଡ଼ିଶାର ଅପରାଜୟ ନେତା ହୋଇ ରହିଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାରମ୍ବାର ଲୋକପ୍ରିୟତାର ପ୍ରମାଣ ଦେଇ କ୍ଷମତା ଦଖଲ କରିଛନ୍ତି ଆଗାମୀ 2024 ନିର୍ବାଚନରେ ମଧ୍ୟ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ନବୀନ ପ୍ରସ୍ତୁତି ଚଳାଇଛନ୍ତି ହେଲେ ଆଗକୁ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି ହେବା ନେଇ ଆଶା ବାନ୍ଧିଛନ୍ତି ବିରୋଧୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଶ୍ମିଙ୍କ ସହ ସିମ୍ପୁଲ ନାୟକ ଜ୍ୟୋତିପ୍ରକାଶ ଦାସ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ କନକ ନ୍ୟୁଜ୍